ଆଜି ଦିନଟା କେମିତି କଟିଲା ମୋର କହୁଛି ଶୁଣ। ସକାଳେ ପତ୍ର ନେଇକି ବସି ଯାଇଥିଲି ପତ୍ର ସିଲେଇ କରିବା ପାଇଁ। ସିଲେଇ କରିବାଟା ଗୋଟେ ବୋରିଂ କାମ ହେଲେ ବି କିଛି ହବ। ଏଇଥିରେ ଆମର ତ ଦୁଇ ପଇସା ହେଲେ ଆମର ସଉଦାପତ୍ର ହୁଏ। ତାପରେ ପତ୍ର ସବୁ ସିଲେଇ କରି ସାରିକି ମୁଁ ବସିଗଲି ଗଣିବା ପାଇଁ। ମୋ ପତ୍ର ସିଲେଇ ନ କଲେ ମୋ ମା ରାଗି ହେବ। ସେ ତ ବଣକୁ ଯାଇଛି, ଆସିଲାକୁ ସିଲେଇ ନ ହେଇଥିବ ଯଦି ରାଗି ହେବ। ସେଥିପାଇଁ ମୁଁ ବସିଗଲି ପତ୍ର ସିଲେଇ କରିବା ପାଇଁ। ପତ୍ର ଟିକେ ସିଲେଇ କରିଦେଇକି ଗଣିଲି କେତେଟା ସିଲେଇ କରିଛି। ଦେଖିଲାକୁ ଘଣ୍ଟେ ହେଲାଣି ବସିଥିଲି। 60ଟା ପତ୍ର ସିଲେଇ କରିଛି। 100ଟା ବି ନୁହେଁ, 60ଟା। ତାପରେ ମୁଁ ଦାନ୍ତ ଘଷିତେ ଚାଲିଲି। ଆଜି ହଉଛି ସପ୍ଲାଇ ପାଣି ଆସିଥିଲା, ତ ଆଜି ବି ଦାନ୍ତ ନ ଘଷିକି ନ ଗାଧେଇଲେ ପାଣି ପଳେଇବ। ସେଥିପାଇଁ ମୁଁ ଚାଲିଲି ଦାନ୍ତ ଘଷିକି ଗାଧେଇବା ପାଇଁ। ଏପଟେ ଲୁଗା ଫୁଗା ସବୁ କାଢ଼ିକି ଗଲା ବେଳକୁ ନାହିଁ ମୋର, ସେପଟେ ପାଣି ବି ବନ୍ଦ ହେଇଗଲାଣି। ଲୁଗାପଟା ସବୁ କାଢ଼ିକି ଗଲା ବେଳକୁ କାଲି ତ ଯାଇଥିଲି ପୋଖରୀ ଗାଧେଇବା ପାଇଁ, ଆଜି ବି ଯିବାକୁ ପଡ଼ିବ। ମୁଁ କହିଲି ଆଉ ଯିବିନି ପୋଖରୀକୁ, ଯାହା ବି ହଉ ଏଇଠି ଗାଧେଇ ଦେବି, ଯାହା ପାଣି ଥାଉ ନଥାଉ। ଏଇଠି ପଳେଇ ଆସିଲି ଗାଧେଇବା ପାଇଁ। ଅଳ୍ପ ପାଣି ଥିଲା, ମୁଁ ସେଇଥିରେ ଗାଧେଇ ଦେଲି। ଯେତିକି ପାଣି ଥିଲା ମା ଝିଅ ନାଗି ପଡ଼ିଲୁ ଗାଧେଇବା ପାଇଁ। ଗାଧେଇ ଗୁଧାକି ମୁଁ ପଳେଇ ଆସିକି ଲୁଗାପଟା ଏଇଠି ଶୁଖେଇଦେଲି ସବୁ। ବି ପ୍ରବଳ ଜୋରସେ ଲାଗୁଥିଲା। ମୁଁ କାଲି ରାତିରେ ଖାଇ ନଥିଲି। ଏପଟେ ଦିନ 11ଟା ହେଲାଣି, ତ ସମସ୍ତେ ଆମେ ଏଠି ପଖାଳ ବାଢ଼ିକି ଖାଇବା ପାଇଁ ବସିଗଲୁ। ତାପରେ ଟିକେ ଶୋଇଲୁ, ପଖାଳ ଖାଇକି ନ ଶୋଇଲେ ଟିକେ ହବ। ଶୋଇଲୁ, ଉଠିଲା ବେଳକୁ ମୋ ବାପା ଘରେ ଗୋଟେ ଛେଳିଟାକୁ ମାରି ଦେଇଥିଲେ। ତ ଅଧେ ମାଂସ ବିକି ଦେଲେ ଲୋକକୁ, ଅଧେ ଥିଲା ଘର ଖାଇବା ପାଇଁ। ଗୁରୁବାରରେ ବି ଆଜି ଆମ ଘରେ ମାଂସ ଭୋଜି। କାହା କାହା ଘରେ ଏମିତି ଗୁରୁବାରରେ ବି ମାଂସ ହୁଏ କମେଣ୍ଟରେ କହିବେ। ଏପଟେ ଆମର ବନ୍ଦୋବାସ ଲୋକ ବି ପଳେଇ ଆସିଲେ, ଆମ ଦିଦି ହେରିକା। ଏମିତି କିଛି ମୋ ଦିନ ଆଜି କଟି ଯାଇଥିଲା। ରହିଲି, ଜୟ ଜଗନ୍ନାଥ।